ଏବେ କେତେଟା ପାହୁଛ ହେଲା? 353 ଉକୁଣି ବାଛା ବାଛି କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଆମେ ଡିଷ୍ଟର୍ବ କରିଦେଲୁ। ଆମେ ତାରାତାରିଣୀ ମନ୍ଦିର ଦେଖିକି ଫେରିକି ଆସୁଥିଲୁ, ଏ ପିଲାଟାକୁ ମଡେଇଲା ଝାଡା। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ 4 ଜଣ ବାହାରିଲୁ ତାରାତାରିଣୀ ବୁଲିବାକୁ ଯିବା ପାଇଁ। ଆମେ ସମସ୍ତେ ବସ୍ରେ ଗଲୁ, ଓହ୍ଲେଇଲୁ ପୁରୁଷୋତ୍ତମପୁର ବସ୍ ଷ୍ଟାଣ୍ଡଠି। ସେଇଠୁ ତାପରେ ଆମେ ଅଟୋରେ ଗଲୁ ତାରାତାରିଣୀ ରୋଡକୁ। ତାପରେ ତାରାତାରିଣୀ ରୋଡଠି ଓହ୍ଲେଇଲୁ, ଆମେ କୋଲ୍ଡ ଡ୍ରିଙ୍କ ପିଇଲୁ କାହିଁକିନା ବହୁତ ଗରମ ଲାଗୁଥିଲା। ତାପରେ ସେଇଠୁ ଆମକୁ ଦେଖାଗଲା ତାରାତାରିଣୀ ମାଙ୍କ ମନ୍ଦିର। ଏହିଠାରୁ ମା ତାରାତାରିଣୀ ମନ୍ଦିରକୁ ଯିବା ପାଇଁ ଆମକୁ ଅଟୋ ଫଟୋ କିଛି ମିଳିଲାନି, ସେଥିପାଇଁ ଆମେ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଲୁ। ଆଉ ଖରା ଏତେ ଜୋରସେ ହେଉଥିଲା, ଗରମ ଏତେ ଜୋରସେ ଲାଗୁଥିଲା, ବାପରେ ଦେହ ମୁଣ୍ଡ ପୁରା ଝାଳରେ ଓଦା ହେଇଗଲା। ଋଷିକୁଲ୍ୟା ନଦୀ ପାର କଲା ପରେ ଆମେ ପହଞ୍ଚିଗଲୁ ମା ତାରାତାରିଣୀଙ୍କ ମନ୍ଦିର ପାଖରେ। ଆଉ ସେଇଠୁ ଆମେ ଆରମ୍ଭ କଲୁ ପାହାଚ ଗଣିବା। ଏଇଠୁ ତଳକୁ ଥିଲା 30ଟା ପାହୁଚ, ଆଉ ଏଇଠୁ ଉପରକୁ କେତେଟା ପାହୁଚ ଅଛି ଆମେ ବର୍ତ୍ତମାନ ଗଣି ଗଣି ଯିବୁ। ନନଷ୍ଟପ୍ ପାହାଚ ଚଢ଼ିକି ଯିବା ପାଇଁ ଆମେ ଭାବିଲୁ, ଆଉ ତାହା ବି ପୁଣି ଏତେ ଗରମରେ। ଜୟ ମା ତାରାତାରିଣୀ। ଏଠି ଚୋବେଇ ଦ, କିଛି କରନା। ତୁ କାଇଁ ହାକୁଡି ଛାଡୁଛୁ ପଛାଡେ ଥାଇ? ଚୋବେଇ ଦର ମାଙ୍କଡ, ଦେଖିକି ଚୋବେଇ ଦ ମାଙ୍କଡ। ସେ ତାର ଏଇଠି ଉକୁଣି ବାଛା ବାଛି କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଆମେ ଡିଷ୍ଟର୍ବ କରିଦେଲୁ। ମାଙ୍କଡ ମାନଙ୍କର ଦେଖିପାରୁଥିବେ। ଏବେ କେତେଟା ପାହୁଛ ହେଲା? 353 ପାହୁଛ ଏବେ ଆସିଛୁ। ଆମର ହାଲତ ଏବେଠୁ ଝାଳ ବହିବା ଆରମ୍ଭ ହେଇଗଲାଣି, ଆହୁରି ବହୁତ ପାହୁଛ ଅଛି। ବସିଲେ ଟିକେ ଚଲା, ତୁ ଗଣୁଥା ହେଲା, ତୁ ଗଣୁଥା। ଆ ନା ହଉଛି ଅମିତ, ଇଏ କେତେଟା ପାହୁଛ ଇଏ ଗଣୁଛି। କାହିଁକିନା କିଏ କିଏ କହୁଛନ୍ତି 999ଟା ପାହୁଛ, ଆଉ କିଏ କିଏ କହୁଛନ୍ତି 1008ଟା ପାହୁଛ। ଏବେ ଆମେ ଗଣିକି ଦେଖିବୁ କେତେଟା ପାହୁଛ ଅଛି। ସାତଶହ ହେଲା, ଆଉ 300ଟା ହବ ଅଛି। ଆଜ୍ଞା ଦେଖନ୍ତୁ ଏସବୁ କଣ କଣ ଲେଖା ହେଇଛି। ଆଜିକୁ ପ୍ରାୟ ହଜାର ହଜାର ବର୍ଷ ତଳେ ଲୋକମାନେ ପଥର ମାନଙ୍କରେ ଚିତ୍ର ଆଙ୍ଗୁଥିଲେ ବା କିଛି ଲେଖୁଥିଲେ ଯେ ଆଗାମୀ ପିଢି ତାଙ୍କ ବିଷୟରେ କିଛି ଜାଣିବେ ବୋଲି। ଆଉ ବର୍ତ୍ତମାନର ତ ପିଲାମାନେ ଆଗେ ତାଙ୍କ ମାଇପ ନାଁଟା ଲେଖି ଦଉଛନ୍ତି। ରହିଲୁ ସେଇଠି। 800 ହେଲା, ପାଖାପାଖି ଏବେ ପଳେଇ ଆସିଛୁ, ଆଉ ଅଳ୍ପ ପାହୁଚ ଅଛି। 87 ହଁ 837 ହେଇଛି, ଗଣୁଥା ତୁ ଖାଲି। ତ ପାହାଚ ଆମର ଏବେ ଗଣା ସରିଲା। ମନ୍ଦିରକୁ ଯିବା ପାଇଁ 943ଟା ପାହୁଚ ଚଢିବାକୁ ପଡୁଛି। ଝାଳ ବୋହିକି ପୁରା ଅବସ୍ଥା ଆମର ଢିଲା ଅଛି, ଝାଳ ବୋହିକି ପୁରା ଅବସ୍ଥା ଢିଲା। ପଇସା ଦେଇ ହାତରେ ଭାଙ୍ଗି ଶିବजी चलो उपरकू जीवा।
ସିଆଡ଼େ ଖରା ହେଉଛି, ଏପଟେ ବର୍ଷା ହେଉଛି। ବୁଲ ବୁଲ କେଡ଼େ ସଧନ ବୁଲ ହେ फाटी जाए काट दियो मम्मी हम गांव मिली मम्मी से जल्दी ले सो उठे हां अच्छा जल्दी ले रजी रजी मेरे गाड़ी छोट बहुत छोट तुम्हारा दे आई गेड़े तो लगे सब काट कर दिया काट देख तो धड़ी पड़े हां अच्छा सीट प्ले ଏବେ ଆମେ ମା ତାରାତାରିଣୀଙ୍କ ପ୍ରସାଦ ଖାଉଛୁ। ପ୍ରସାଦର ଦାମ ହେଉଛି 100 ଟଙ୍କା। ଆମେ ତାରାତାରିଣୀ ମନ୍ଦିର ଦେଖିକି ଫେରି ଆସୁଥିଲୁ, ଏ ପିଲାଟାକୁ ମଡେଇଲା ଝାଡା। ଆମକୁ ଆଉ ରଖେଇ ଦେଲାନି ତାରାତାରିଣୀ ମନ୍ଦିରଟି, ଖାଲି କହିଲା ଜଲ୍ଦି ଚାଲରେ ନହେଲେ ପାହାଡ ଉପରେ ହଗିଦେବି ରେ। ଆକୁ ତଳକୁ ଆଣିଲୁ, ଇଏ ଏବେ ଝାଡା ବସିବ। ଏଇଟା ହଉଛି ଋଷିକୁଲ୍ୟା ନଦୀ ବ୍ରିଜ ତଳେ ଆମେ ଅଛୁ। ଇଏ ଏବେ ଝାଡା ଯିବ।